Hello, hi, welcome or welcome back to my another vlog. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚିଲି ପନିର ରେସିପି। ତ ଦେଖନ୍ତୁ, ମୁଁ ସବୁ ଏମିତି କଟାକଟି କରି ରଖିଛି। ତାପରେ ଗୋଟେ କଢ଼େଇଟି ନେଇଛି। ଏଇଟା ରିଫାଇଣ୍ଡ ତେଲ ମୁଁ ୟୁଜ୍ କରିଛି। ତ ମୁଁ ହାଲକା ଯେଉଁ ମ୍ୟାରିନେଟ୍ ହେଇଥିବା ପନିରକୁ ତାକୁ ହାଲକା ଫ୍ରାଏ କରୁଛି ବର୍ତ୍ତମାନ। ଆଉ ମ୍ୟାରିନେଟ୍ରେ ମୁଁ ପକାଇଛି ଗୋଲମରିଚ ଗୁଣ୍ଡ, ଲୁଣ ଆଉ କର୍ଣ୍ଣଫ୍ଲାୱାର, ବାସ୍ ସେତିକି। ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ହାଲକା 2-3 ମିନିଟ୍ ରଖିକି ମୁଁ ଫ୍ରାଏ କରିଛି। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି। ବାହାରୁ କ୍ରିସ୍ପି ଲାଗିବ, ଭିତରୁ ସଫ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ ମୁଁ ଜଣାଉଛି ମୋ ତରଫରୁ। ଏଇ ବର୍ଷଟି ସମସ୍ତଙ୍କର ବହୁତ ଭଲରେ ଯାଉ। ଯାହାର ବି ମନସ୍କାମନା ଯାହା ବି ଥିବ, ସବୁ ପୂର୍ଣ୍ଣ ହଉ। ତ ମୁଁ ଏଇଥିରେ ମୋବାଇଲଟାକୁ ଟିକେ ଘୋରଉଥିଲି, ତ ସେମିତି ମୁଁ ଟିକେ ଓଲଟି ଯାଇଛି। ଆଉ ଦେଖିପାରୁଥିବେ, ହେଇ ଆସିଲାଣି ପନିରଟା। ତ ମୁଁ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଆଉ କାଢ଼ିଲା ପରେ ମୁଁ ଆଉ ଟିକେ ତେଲ ପକାଇଛି କଢ଼େଇରେ। ତାପରେ ଫୁଟଣ ପକାଇଛି। ଫୁଟଣରେ ନେଇଛି ଜିରା। ତାପରେ କଟା ହେଇଥିବା ଅଦା ମୁଁ ଏଇନା ପକାଉଛି। ତାପରେ ପକାଇଲି ରସୁଣ, ଛୋଟ ଛୋଟ କାଟିକି ନେଇଛି। ତାପରେ ବର୍ତ୍ତମାନ ଆମେ ପକାଇବା ଯେଉଁ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇକି ହାଲକା ସେ ଖରଡ଼ି ଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁରେ ଦେଖୁଛନ୍ତି, ତ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତାପରେ ମୁଁ ଅଳ୍ପ 2-3ଟା ଭୃସଙ୍ଗ ପତ୍ର ନେଲି। ମୋତେ ପସନ୍ଦ ତ ମୁଁ ନେଇଛି। ଆପଣମାନଙ୍କର ଏଇଟା ବିଲକୁଲ ଅପସନାଲ୍ ଅଛି। ତ ଆପଣମାନେ ଆପଣଙ୍କ ଇଚ୍ଛାରେ ପକାଇଲେ ପକାଇବେ, ନହେଲେ ନାହିଁ। ତାପରେ ଏଇଥିରେ ମୁଁ ପିଆଜଟାକୁ ବଡ଼ ବଡ଼ କାଟି ନେଇଛି। ତା'ର କୋଲା ଗୁଡ଼ାକ ବି ମୁଁ ବାହାର ଅଲଗା ଅଲଗା କରିଦେଇଥିଲି। ତ ମୋତେ ସେମିତି ଭଲ ଲାଗେ ଆଉ ଇଜି ରହିବ। ତ ମୁଁ ୟାକୁ ଟିକେ ହାଲକା ସେ ଫ୍ରାଏ କରିନେଉଛି। ଆଉ ଯେବେ ବି ପିଆଜ ପକାଇବେ, ଜମା ଲୁଣ ପକାଇବେନି, ନହେଲେ ତା'ର କଲର୍ ଚେଞ୍ଜ ହେଇଯିବ। ତାପରେ କିଛି ସମୟ ଖରଡ଼ିଲା ପରେ ଯାଇକି ମୁଁ ସିମଲା ମିର୍ଚି ପକାଉଛି। ପକାଇକି ହାଲକା ୟାକୁ ବି ଟିକେ ଫ୍ରାଏ କରିଦେବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏଇଟା। ୟାକୁ ଆପଣମାନେ ରୁଟି ସହିତ ବି ଖାଇପାରିବେ, ନାନ୍ ସହିତ ଖାଇବେ, ଭାତ ସହିତ ଖାଇବେ। ମୁଁ ତ ଭାତ ପସନ୍ଦ କରେ, ତ ମୁଁ ଭାତରେ ହିଁ ଖାଏ। ଆଉ ବର୍ତ୍ତମାନ ମୁଁ ପକାଉଛି ଯେଉଁ ଟମାଟର ସସ୍। ମୋର ତ ସରି ଆସିଲାଣି, ତ ବାସ୍ ଅଳ୍ପ ପକାଉଛି। ଆଉ ମୋତେ ଅଳ୍ପ ବି ଖଟା ପସନ୍ଦ। ତାପରେ ମୁଁ ନେଇଛି ଚିଲି ସସ୍ ଆଉ ଭିନେଗାର ଟିକେ ନେଇଛି। ତାକୁ ପକାଇଲା ପରେ ଭଲସେ ତାକୁ ଖରଡ଼ି ଦେବା। ବର୍ତ୍ତମାନ ଆମେ କ'ଣ ପକାଇବା? କର୍ଣ୍ଣଫ୍ଲାୱାର ପକାଇବା। ମୁଁ ଗୋଟେ ଗିନାରେ, ମୁଁ ଆଗରୁ ଦେଖାଉଥିଲି ନା, ସାଇଡ଼ରେ ରଖିଥିଲି, ତାକୁ ମୁଁ ପକାଇଦେଲି। ଆଉ ପକାଇ ସାରିଲା ପରେ ବି ପନିର ବି ପକାଇଦେଲି। ଆଉ ଏଇଥିରେ ମସଲା ମାନେ କ'ଣ, ହାଲକା ଲୁଣ ଦେଇଛି, ଲୁଣ ପକାଉଛି ଆଉ ବ୍ଲାକ୍ ପେପର୍ ପକାଇଛି। ତାକୁ ଭଲସେ ଘାଣ୍ଟି ଦେବା। ଆଉ ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ, ମ୍ୟାଗି ମସଲା ପକାଇବେ, ନହେଲେ ପନିର ମସଲା ପକାଇବେ, ଯେଉଁଟା ବି ଗୋଟିଏ ପକାଇବେ। ବାସ୍, ହେଇଗଲା। ମୋ ପାଖରେ ପନିର ମସଲା ଥିଲା ତ ମୁଁ ତାକୁ ପନିର ମସଲା ପକାଉଛି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି କେତେ ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଆପଣମାନେ ବି ଘରେ ଟ୍ରାଏ କରିବେ ନିହାତି ଭାବରେ। ଦେଖିପାରୁଥିବେ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।